Agro India. Be natural to grow natural. ହ୍ୟାଲୋ ଭିୟର୍ସ, ମୁଁ ବିକାଶ। ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମାଇ ଚ୍ୟାନେଲ୍ ଇଗ୍ରୋ ଇଣ୍ଡିଆକୁ। ସାଙ୍ଗମାନେ, ଚୁନି ମାଛ କେମିତି ଧରିବେ ବନ୍ଧ ନାଳରୁ, ଆସନ୍ତୁ ଦେଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଫାର୍ଷ୍ଟ ଆମେ ଅଟା ନେବା, ଅଟାକୁ ପାଣି ସହିତ ଭଲସେ ମିକ୍ସିଂ କରିଦେବା। ଅଟାକୁ ଫାର୍ଷ୍ଟ ଆମେ ଏମିତି ଗୋଲ କରିଦେବା, ଏମିତି ଗୋଲ କରିଦେବା। ଫାର୍ଷ୍ଟ ଆମେ ଏଇ ଅଟା ଗୋଳାକୁ ଫାର୍ଷ୍ଟ ଆମେ ଏମିତି ଥାଳିରେ ପେଷ୍ଟ କରିଦେବା, ପେଷ୍ଟ କରିଦେବା। ତାପରେ ଗୋଟେ ଏମିତି ହ୍ୱାଇଟ୍ କଲର୍ ଜରି ନେବା, ମାଛ ଏଇଠି ପସନ୍ଦ। ଯାଉଛି, ଏବେ ମୁଁ ଥାଳିକୁ ପାଣି ଭିତରେ ରଖିଦେବି। ସାଙ୍ଗମାନେ, ଆମ ଟ୍ରିକ୍ କାମ କରୁଛି କି ନାହିଁ ଚାଲନ୍ତୁ ଦେଖିବା। ଚାଲନ୍ତୁ, ସାଙ୍ଗମାନେ ଦେଖୁଥିବେ ବହୁତ କିଛି ମାଛ ପଡ଼ିଛି, ଦେଖନ୍ତୁ ଖୋଲିକି ଦେଖନ୍ତୁ। ଦେଖନ୍ତୁ, ଆପଣ ବି ଆପଣଙ୍କ ଗାଁରେ ଏମିତି ଟ୍ରାଏ କରନ୍ତୁ, ମାଛ ବହୁତ ଚୁନି ମାଛ ପଡ଼ିବେ।